ରେଡିଙ୍ଗ ତ ଉଠେଇବା ପାଇଁ ଆସୁନାହାନ୍ତି। ବର୍ଷେ ଦେଢ଼ ବର୍ଷ ପରେ ହେଇ ବର୍ଷେ ଉପରେ ହେଇଗଲାଣି। ଗାଁ ଲୋକ ପଇସା ବାନ୍ଧିବୁ ବୋଲି କରି ଛଟପଟ ହେଉଛନ୍ତି। ସେ ରେଡିଙ୍ଗ ବାଲା ଆସିକି ରେଡିଙ୍ଗ ଦେଲେ ସିନା ପଇସା ଯାଇକି ବାନ୍ଧିବେ। ଅଫିସରେ ମଧ୍ୟ ଥରେ ଦୁଇ ଥର ଜଣେଇଲୁଣି। ଆଉ ସେ ଆମର ଯେଉଁ ଆସୁଛି ସେ ଲିଙ୍ଗା ଯେଉଁ ଲାଇନମ୍ୟାନ ସେ ତାକୁ ହେଲେ ବି କହିଲୁ ବାବୁ ରେଡିଙ୍ଗ ବାଲା ମାନଙ୍କୁ ପଠ, ପଇସା ମାନେ ବେଶୀ ହେଇଯାଉଛି, ଗରିବ ଲୋକମାନେ ବାନ୍ଧି ପାରିବେ ନାହିଁ, ଆଉ ଟିକେ ରେଡିଙ୍ଗଟା ଆସିକରି ଦେଇଦେଲେ ପଇସା ବାନ୍ଧିଦେବେ ବୋଲି କରି କହୁଛୁ। ହେଲେ ବି କାଇଁ ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି। ଆଉ ଲୋକେ ପଚାଶ ହଜାର ଲୋକ ତ ବୋଲେ ଆସୁଛି କରାଣ୍ଟ ବିଲ୍, ମୁଁ କିଛି କରି ବାନ୍ଧି ପାରିବି ବାଟରେ? ଗୋଟେ ଜମି ନାହିଁ, କିଛି ନାହିଁ, ଜମି ବାଡ଼ି ନାହିଁ, ବର୍ଷେ ହେଉଛି ଗୋରୁ ଦଶରା ମାସ ବାନ୍ଧିଛୁ ସେତିକି, ଦଶରା ମାସ ତ ବାନ୍ଧିଛି। ସେବେଳୁ ନା ଲୋକେ ପଚାଶ ହଜାର ଲୋକ ଆସୁଛି, କେମିତି ବାନ୍ଧି ପାରିବି ମୁଁ? ଯେ ସେଥିରେ ଦୁଇ ଜଣଙ୍କର କଞ୍ଜୁମର ବିଲ୍ ଲକ୍ଷ ଉପରେ ଆସିଛି, ତ ସେମାନେ ଆ ପୂର୍ବରୁ କିଛି କମ୍ପ୍ଲେନ୍ ତ ଦେଇନଥିଲେ। ବର୍ତ୍ତମାନ ମୁଁ ସେଇଟାକୁ ଚେକ୍ କରିବି ଯେ କ'ଣ ପାଇଁ ଏତେ ଟଙ୍କା ଗୁଡ଼େ ଆସିଛି, ଦୁଇ ଜଣ କଞ୍ଜୁମରରୁ ଆସିଛି ସେଠି। ସେଗୁଡ଼ିକର ମୁଁ ବର୍ତ୍ତମାନ ତ ଆଗରୁ ମୋ ପାଖରେ କିଛି କମ୍ପ୍ଲେନ୍ ତା'ର ନଥିଲା, ବର୍ତ୍ତମାନ ଆପଣଙ୍କଠୁ କମ୍ପ୍ଲେନ୍ ପାଇବା ପରେ ମୁଁ ନିଜେ ସେଇଟାର ତଦାରଖ କରିବି ଏବଂ ମୁଁ ଆମର ଜେଇଙ୍କୁ ଦରକାର ପଡ଼ୁଛି ବୋଲି ମୁଁ ନିଜେ ଯାଇକିରି ତାଙ୍କର ମିଟର ପାର୍ଟିକୁଲାର ଆଣିକିରି ସେମାନଙ୍କର ଏଜ୍ ଏଜ୍ ଆକ୍ଚୁଆଲ୍ ବେସିସ୍ରେ ଯେଉଁ ବିଲ୍ ଦେବା କଥା ସେଇଟାକୁ ଆମେ ସେୟାର କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାଙ୍କର ଯେଉଁ ଆମାଉଣ୍ଟ ଅଛି ଯାହାକି ଆପଣ କହୁଛନ୍ତି 1 ଲକ୍ଷ ଆଣ୍ଡ ମୋର ଦେନ୍ 1 ଲକ୍ଷ ଅଛି, ସେଗୁଡ଼ିକ ମଧ୍ୟ ଯଦି ଆକ୍ଚୁଆଲ୍ ବେସିସ୍ରେ ହେଇନାହିଁ ସେ ଆମାଉଣ୍ଟ ଗୁଡ଼ିକ ମଧ୍ୟ ଆମେ ରିଟର୍ନ କରିଦେବୁ, କିଛି ପ୍ରୋବ୍ଲେମ୍। ଯେହେତୁ ପାର୍ଲେପାଡ଼ ହେଉଛି ରାୟଗଡ଼ାର ମୋଷ୍ଟ ଇଣ୍ଟରପ୍ରାଟ ଗୋଟେ ଭିଲେଜ, ଆଉ ସେଇ ଗାଁର ମଧ୍ୟ ବହୁତ ପାହାଡ଼ ଉପରକୁ ଅଛି ଆପଣମାନେ ଜାଣିଥିବେ, ତ ସେଥିଯୋଗୁଁ ବହୁତ ସମୟରେ କ'ଣ ହୁଏ କି ଯେତେବେଳେ ଏଜେନ୍ସିର ରିଡର୍ ଆପଣଙ୍କର ବିଲ୍ଡିଂ ବାଲା ସେ ଏରିଆକୁ ପହଞ୍ଚେ ସେତେବେଳେ ସପ୍ଲାଇର କୌଣସି ଡିଷ୍ଟର୍ବାନ୍ସ ହେଉଛି ସେଇ ଗାଁରେ ସେଇଦିନ ପାଇଁ ଆକ୍ଚୁଆଲି ବିଲ୍ ସେୟାର କରିବାକୁ ଥାଏ, ସେ ବିଲ୍ଟି ସେୟାର କରିନପାରେ। ଏଥିପାଇଁ ମଧ୍ୟ ମୁଁ କହିଛି ଯେ ଏବଂ ଆଜିର ବର୍ତ୍ତମାନ କିଛି ଲାଷ୍ଟ 5 ମନ୍ଥ 6 ମନ୍ଥ ହେଲା ଆପଣ ଜାଣିଛନ୍ତି କରୋନା ଏବଂ ଏମର୍ଜେନ୍ସି ଯୋଗୁଁ ମଧ୍ୟ ବିଲ୍ ଗୁଡ଼ିକ ରେଗୁଲାର ବେସିସ୍ରେ ସେୟାର କରି ହେଉନାହିଁ, ସେଇଟା ସେୟାର କରିବା ପାଇଁ 3 ମାସ 4 ମାସ ମଧ୍ୟ ଲାଗିଯାଉଛି। ଆମର ଫର୍ଦର ପାଇଁ ଫ୍ୟୁଚର ପ୍ଲାନିଂ ଅଛି ଯେ ସେ ଏରିଆ ଗୁଡ଼ିକ ଯେହେତୁ ଇଣ୍ଟେରିଅର ରହୁଛି ସେଥିରେ ଅନ୍ୟ 2-3 ଜଣ ସ୍ପଟ ବିଲ୍ଡିଂର ଏଜେନ୍ସି ପିଲାମାନଙ୍କୁ ଡେପୋର୍ଟ କରିବାକୁ, ତାଦ୍ୱାରା ସେମାନେ ପ୍ରତି ମାସର ବିଲ୍ ରେଗୁଲାର ବେସିସ୍ରେ ପାଇପାରିବେ।